ନମସ୍କାର, ପୁଷ୍ପା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆପଣମାନେ ତ ବହୁତ ସାରା ଭେଣ୍ଡିରେ ନୂଆ ନୂଆ ରେସିପି ବନେଇଛନ୍ତି, ହେଲେ ଏଇ ରେସିପି ଥରେ ବନାନ୍ତୁ, କୁରକୁରା ଭେଣ୍ଡି ଭଜା ବା ଭେଣ୍ଡି ଫ୍ରାଏ। ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା କ୍ରିସ୍ପି କୁରକୁରା ଭେଣ୍ଡି ଫ୍ରାଏ। ପ୍ରଥମେ ଆମେ 500 ଗ୍ରାମର ଫ୍ରେଶ୍ ଭେଣ୍ଡି ନେବା। ଭେଣ୍ଡିକୁ ଭଲ ଭାବରେ ପାଣିରେ ଧୋଇଦେବା, ତାପରେ ଗୋଟେ ଜାଗାକୁ କାଢ଼ି ନେବେ। ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ କାଢ଼ି ନେଇଛି। ତାପରେ ଶୁଖିଲା କପଡ଼ାରେ ଭେଣ୍ଡିକୁ ଭଲ ଭାବରେ ପୋଛି ନେବେ। ମୁଁ ସବୁ ଭେଣ୍ଡିକୁ ଏଇ ପ୍ରକାରରେ କାଟି ନେଇଛି। ଭେଣ୍ଡିକୁ ଦୁଇ ଫାଳ କରିନେବେ, ତାପରେ ଛୋଟ ଛୋଟ କରି କାଟି ନେବେ। ଦେଖନ୍ତୁ ସାଙ୍ଗମାନେ, ଏଇ ପ୍ରକାରରେ ସବୁ ଭେଣ୍ଡିକୁ କାଟି ନେବେ। ଆପଣଙ୍କ ପସନ୍ଦ ହିସାବରେ ସବୁ ଭେଣ୍ଡିକୁ କାଟି ନେବ। ଭେଣ୍ଡିକୁ ଗୋଟେ ସାଇଡ଼୍ରେ ରଖିଦେବେ। ଚାଲନ୍ତୁ ମସଲା ପ୍ରିପେୟାର କରିନେବେ। ପ୍ରଥମେ ଗୋଟେ କପ୍ ବେସନ ଦେଇଦେବେ, ତାପରେ ଚାଉଳ ଗୁଣ୍ଡ ଗୋଟେ କପ୍ ଦେଇଦେବେ, ତାପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ ଦେଇକି ଭଲ ଟେଷ୍ଟ ପାଇଁ ସେଥିରେ ଭୃସଙ୍ଗ ପତ୍ର ଦେଇଦେବେ। ସେଥିରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଲେଇ ନେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହିପରି ବେଟରଟାକୁ ବନେଇ ନେବେ। ଚାମଚ ସାହାଯ୍ୟରେ ତାକୁ ମିଶାଇ ନେବେ। ଦେଖନ୍ତୁ, ପାଣିଆ କରିବେନି। ଏହି ପ୍ରକାରରେ ସବୁ ମସଲାକୁ ଗୋଲେଇ ନେବେ। ଏହି ବେଟରଟାକୁ ସାଇଡ଼୍ କରିନେବେ। ପ୍ରଥମେ ଆମେ କଢ଼େଇଟାକୁ ଗରମ କରିନେବା। ସେଥିରେ ତେଲ ଦେଇଦେବା। ତେଲକୁ ହାଇ ଫ୍ଲେମ୍ରେ ରଖିବେ। ଯେଉଁ ଭେଣ୍ଡି କଟା ହେଇଥିଲା, ତାକୁ ମସଲାରେ ସବୁକୁ ଦେଇଦେବା। ଭଲ ଟେଷ୍ଟ ପାଇଁ ସେଥିରେ କଟା ପିଆଜ ଦେଇଦେବା। ଆପଣମାନେ ଏହାକୁ ସ୍କିପ୍ ବି କରିପାରିବେ। ଭେଣ୍ଡି ଆଉ ପିଆଜକୁ ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଏହି ପ୍ରକାରରେ ସବୁ ଭେଣ୍ଡିକୁ ମିଶାଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ କରି ତାକୁ ସେଥିରେ ଦେଇଦେବା। ଦେଖନ୍ତୁ, ଏଇ ପ୍ରକାରରେ ସବୁ ଭେଣ୍ଡିକୁ ଦେଇଦେବେ। ତେଲକୁ ହାଇ ଫ୍ଲେମ୍ରେ ରଖିବେ। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବେ, ତାପରେ ଓଲଟାଇ ଦେବେ। ଦେଖନ୍ତୁ, ଏହିପରି ସବୁ ଭେଣ୍ଡିକୁ ଫ୍ରାଏ କରିନେବା। ଏଇ ରେସିପି ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ, ବାରମ୍ବାର ବନେଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଇଗଲା ଆମର କ୍ରିସ୍ପି କୁରକୁରା ଭେଣ୍ଡି ଭଜା ବା ଭେଣ୍ଡି ଫ୍ରାଏ। ଏହିଭଳି ଉପାୟରେ ଭେଣ୍ଡି କୁରକୁରା ବା ଭେଣ୍ଡି ଚିପ୍ସକୁ ନିହାତି ଥରେ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କ ଅନୁମତି ମୋ ସହିତ ସେୟାର କରନ୍ତୁ। ହେଲେ ଆଜି ପାଇଁ ରହୁଛି। ପୁଣି ଆସିବି, ନୂଆ ରେସିପି ନେଇକି ଆସିବି। ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।